ଆଜ୍ଞା, ଆପଣଙ୍କର ସବୁ ଯେନ୍ ଦାବି ସବୁ କରିଥିଲେ, ଯେନ୍ କାରଣ ନେଇକରି ଅନଶନ କରିଥିଲେ, ସେ ସବୁ ପୂରଣ ହେଲା କି ନାଇଁ? ସବ୍ କଲେକ୍ଟର ପ୍ରତିଶ୍ରୁତି କେତେ ଦିନ ଭିତରେ ପୂରଣ ହେବା ବୋଲି କହିଛନ୍? କୌଣସି ଫିକ୍ସ ଡେଟ୍ ଦେଇଛନ୍ କେ ଏତିକି ଦିନ ଭିତରେ ଆମେ ସାରିମୁ ବୋଲି? କୌଣସି ଠିକ୍ ଡେଟ୍ ଦେଇନାହାନ୍ତି, କିନ୍ତୁ ଯେତେ ଶୀଘ୍ର ପାରୁଛୁ ଟେପ୍ ନେବୁ ବୋଲି କହିଛନ୍ତି। ମହେନ୍ଦ୍ର ବାବୁଙ୍କର ଅନଶନ ଉପରେ ଆପଣଙ୍କର କିଛି କହିବେ କେ? ଆଜ୍ଞା, ଯେନ୍ଟା ସେ ନିଷ୍ପତ୍ତି ନେଇଛନ୍ କି ଯେନ୍ ହିସାବରେ ସେ ପ୍ରତିଶ୍ରୁତି ଆପଣ ଦେଲେ, ସେଟା କେତେ ଦିନ ଭିତରେ କାର୍ଯ୍ୟକାରୀ ହେଇପାରିବ ବୋଲିକି ଆପଣ ଏକ୍ସପେକ୍ଟ କରୁଛନ୍? ମହେନ୍ଦ୍ର ତାଙ୍କର ସେ ଜଣେ ସମିତି ସଭ୍ୟ, ଆଜ୍ଞା, ବ୍ଲକର ଜଣେ ବୈଧାନିକ ଭାବରେ ସମିତି ସଭ୍ୟ, ତେଣୁ ସେ ବ୍ଲକର କିଛି ଦୁର୍ନୀତି ବିଷୟ ତାଙ୍କର ଅନୁଭୂତିକୁ ଆସୁଛି, ଯେ ବ୍ଲକରେ ବିଡ଼ିଓଙ୍କ ଦ୍ୱାରା କିଛି ଦୁର୍ନୀତି ହେଉଛି, ଏନ୍ଆର୍ଜି ଏଷ୍ଟାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ କିଛି ଦୁର୍ନୀତି ଭଳି ତାଙ୍କ ନଜରକୁ ଆସୁଛି। ତେଣୁ ସେ ଜଣେ ପୂର୍ବତନ ଶିକ୍ଷକ ମଧ୍ୟ ବର୍ତ୍ତମାନ ସମିତି ସଭ୍ୟ ହିସାବରେ ତାଙ୍କର କିଛି ଦାବି ରଖିଲେ, ଆଜ୍ଞା, ଦୁର୍ନୀତି ହଟାଇବା ପାଇଁ ସେ କିଛି ଦାବି ରଖିଲେ, ବିଡ଼ିଓ ତାଙ୍କ ଦାବିକୁ ଠିକ୍ ସମୟ ଭିତରେ ଆଡ୍ରେସ୍ କରି ନପାରିଲାରୁ ସେ ଗୋଟେ ଅନଶନ ଆରମ୍ଭ କଲେ। ଯେଉଁ ଏନ୍ଆର୍ଜିଏସ୍ ବିଷୟରେ କହୁଛି, ଏନ୍ଆର୍ଜିଏସ୍ ଆମର ତ ସେଟା ସରକାର ଦେଇଛନ୍ତି ତଦନ୍ତ, ସିବିଆଇ ତଦନ୍ତ କରୁଛି, ତେଣୁ ସେ ବିଷୟରେ କିଛି କରିବାର ନାହିଁ, ସିବିଆଇ ତଦନ୍ତରେ ଅଛି ସେଟା। ଆଉ ବିଡ଼ିଓଙ୍କର ଅନ୍ୟାନ୍ୟ ଯେଉଁ ଦୁର୍ନୀତି କ'ଣ କରୁଛନ୍ତି ବୋଲି ଯାହା କହିଛନ୍ତି, ସିଲେକ୍ସନ ବ୍ୟବସ୍ଥା ନେଇକି ତାକୁ ଆମେ ପୁରା ବିଡ଼ିଓଙ୍କର ଭୁଲ୍ଟାରେ କେତେ କେଉଁ ବାଟରେ ରହୁଛି ତା ବ୍ଲକ୍ରେ ଆଉ ଥରେ ତଦନ୍ତ କରାହେବ। କିନ୍ତୁ ସେ ଯେଉଁ ବିଡ଼ିଓଙ୍କୁ ବଦଳେଇ ସିଲେକ୍ସନ ସେଟା ଅଲରେଡ଼ି ସରକାରଙ୍କୁ ଲେଖି ଦିଆହେଇଛି, ସେମ୍ ଟାଇମ୍ରେ ଦେଇ ଦିଆହେଇଛି, ସରକାର କନ୍ସିଡ୍ରେସନ୍ ଅଛି, ବର୍ତ୍ତମାନ ଆଉ ଥରେ ସେଟା ଆଉ ଗୋଟେ ଲେଖିକି ଦିଆହେବ ଏବଂ ବିଡ଼ିଓଙ୍କୁ ବିରୁଦ୍ଧରେ ତଦନ୍ତ କରି ଆକ୍ସନ୍ ନିଆଯିବ। ଧନ୍ୟବାଦ।